ତୁ ତା ଖରାପ ବିଷୟରେ ଅଭଦ୍ର ବ୍ୟବହାର ଦେଖେଇଲା ଏପରିକି ଯେତେବେଳେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ବି ମୋ ପାଖରେ ଥିଲେ ସେ ବି କହିଲେ ପିଲାମାନେ କାହିଁ ଏମିତି ହେଉଛ ତାଙ୍କୁ ବି ଖରାପ ଭାଷା ସିଟିଜେନ୍ସ ଫୋରମ୍ ତରଫରୁ ବାଣୀବିହାର ପିଜି କାଉନସିଲ୍ ହଲ୍ରେ ଭାରତର ସମ୍ବିଧାନ ଏବଂ ଶିକ୍ଷା ଏବଂ ଭାରତର ଜାତୀୟ ଶିକ୍ଷାନୀତି ଏହାର ପ୍ରଭାବ ଏଭଳି ଭାବରେ ଦୁଇଟି ଅଧିବେଶନ ହେବାର ଥିଲା ପ୍ରଥମ ଅଧିବେଶନର ସଭା ଚାଲିଥିଲା ବେଳେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁରଜିତ ମଜୁମଦାର କହୁଥିଲେ ସେହି ସମୟରେ ହଠାତ୍ ଏକ ପିଲା ଆସି ବଡ଼ ପାଟି କରି କହିଲା ଏ ମିଟିଂ ଏଠି ବନ୍ଦ କର ମୁଁ ଇମିଡିଏଟଲି ଯେହେତୁ ଆଗ ରୋରେ ବସିଥିଲି ମୁଁ ବାଧ୍ୟ ହୋଇକରି ତାକୁ ଯାଇ କହିଲି ମୁଁ ତମେ କିଏ ତମେ କାହିଁ ମିଟିଂ ବନ୍ଦ କରିବାକୁ ଆସିଛ ନାଇଁ ସେ ସେଇଠି କେଉଁଠି ଥିଲେ ସେଇଠି ଥିଲେ ତାଙ୍କର ବୋଧେ ଏଇଟା ଯୋଜନା ଥିଲା ଏବଂ ସେ କହିଲେ ଯେ ଆପଣ ଏଠି ଦେଶ ବିରୁଦ୍ଧରେ ମିଟିଂ କରୁଛନ୍ତି ଆପଣ କାହିଁ ଏଠି ସଭା କରୁଛନ୍ତି ପରମିଶନ ଆପଣଙ୍କୁ କିଏ ଦେଇଛି ମୁଁ କହିଲି ପରମିଶନ ଆମକୁ ମିଳିଛି ପିଜି କାଉନସିଲ୍ ଚେୟାରମ୍ୟାନ୍ ପରମିଶନ ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ପରମିଶନ ଆଣିଛନ୍ତି ଯିଏକି ସିଟିଜେନ୍ ଫୋରମର ଜଣେ ସକ୍ରିୟ ସଭ୍ୟ ତେଣୁ ତୁମେ ଏଠୁ ଚାଲିଯା ଆମେ ଯେତିକି ତାକୁ କହିଲୁ ସେ ସେତିକି ଜୋରରେ ଚିଲେଇଲା ଆମକୁ ତୁ ତା ଖରାପ ବିଷୟରେ ଅଭଦ୍ର ବ୍ୟବହାର ଦେଖେଇଲା ଏପରିକି ଯେତେବେଳେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ବି ମୋ ପାଖରେ ଥିଲେ ସେ ବି କହିଲେ ପିଲାମାନେ କାହିଁ ଏମିତି ହେଉଛ ତାଙ୍କୁ ବି ଖରାପ ଭାଷାରେ ସେମାନେ କହିଲେ ତାପରେ ଆମେ ସେ ଧୀରେ ଧୀରେ ସେ ପିଲାମାନଙ୍କୁ କହିଲୁ ତମେ ହଲ୍ ଛାଡ଼ି ଚାଲିଯା ହଲ୍ ଛାଡ଼ି ଚାଲିଯିବା ପରେ ସେ ଟେଲିଫୋନ୍ କରି ପିଲାମାନଙ୍କୁ ଡାକିଲା ସେଠୁ ସମସ୍ତଙ୍କୁ ଧମକ ଦେଲା ଯିବା ପାଇଁ ଏବଂ ତାପରେ ଆମେ ଯେତେବେଳେ ତାକୁ ବିରୋଧ କଲୁ ସେ ଆମକୁ ପିଟିଲା ତାପରେ ସେମାନେ ଯେହେତୁ ମୁଁ ଦୁଇ ଜଣ ଯାକ ଆମେ ବେଶୀ ବିରୋଧ କରୁଥିଲୁ ପ୍ରଦୀପ ନାୟକ ଆବାହକ ଏବଂ ମୁଁ ନିଜେ ତେଣୁ ସେମାନେ ସମସ୍ତଙ୍କୁ ଧମକ ଦେଖେଇକି ରୁମ୍ ଭିତରୁ ବାହାର କରିଦେଲେ ଏବଂ ଆମ ଦୁଇ ଜଣଙ୍କୁ ଯେମିତି ପଣବନ୍ଦୀ ରଖନ୍ତି ଏବଂ ପଣବନ୍ଦୀ ରଖିକରି ପୁଣି ବାଡ଼େଇଲେ ବାଡ଼େଇ ସାରିଲା ପରେ ସେମାନେ ଗୋଟେ ଲୁହା ରଡ଼କୁ ଭିଡ଼ୁଥିଲେ ସେ ଲୁହା ରଡ଼ଟାକୁ ସେମାନେ ପିଜି କାଉନସିଲ୍ ହଲ୍ ପାଖରେ ତାକୁ ଭିଡ଼ି ପାରିଲେନି ବାଡ଼େଇଥିଲେ ହୁଏତ ସେମାନେ ପ୍ରାଣାନ୍ତଙ୍କ ଆକ୍ରମଣ କରିଥାନ୍ତେ ତା ପରବର୍ତ୍ତୀ ଆମେ ମାଡ଼ ଖାଇଛୁ 10-12 ଜଣ ଅତିଥିଙ୍କୁ ହାକେଲ କରାହେଇଛି ଏପରି ମୁଁ ଧନ୍ୟବାଦ ଦେବି ସୁରଜିତ ମଜୁମଦାରଙ୍କୁ ଯିଏକି ମୁଁ ମାଡ଼ ଖାଇଲା ବେଳେ ମଧ୍ୟ ସେ ଆଗକୁ ଆସିଛନ୍ତି ଯେହେତୁ ସେ ମୋର ବନ୍ଧୁ ଏବଂ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ନିବେଦନ କରିଥିଲି ରିକ୍ୱେଷ୍ଟ କରିଥିଲି ଆପଣ ଏ ସଭାକୁ ଆସନ୍ତୁ ମୁଁ ଗତଥର ଦିଲ୍ଲୀ ଯାଇଥିଲା ବେଳେ ତେଣୁ ସେ ମଧ୍ୟ ମୋତେ ମାନେ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରୁଥିଲେ ସେମାନେ ସେଠୁ ଚାଲାକ କରି କହିଲେ କହିଲେ ଆମେ ଆପଣଙ୍କୁ ବାଡ଼େଇବା ପାଇଁ ବାଡ଼େଇବୁ ନାହିଁ ଆପଣଙ୍କୁ ଆମେ ବାଡ଼େଇବୁ ନାହିଁ ଏବଂ ତାଙ୍କୁ ମଧ୍ୟ କହିଲେ ଯେ ତମେ ଆପଣ ଜଣେ ଦେଶଦ୍ରୋହୀ ବୋଲି ତେଣୁ ଦେଶ ବିରୁଦ୍ଧରେ କ'ଣ ସେଠି କିଛି କାର୍ଯ୍ୟକ୍ରମ ନଥିଲା ସମ୍ବିଧାନ ଓ ଶିକ୍ଷା ଉପରେ ଆଲୋଚନା ଥିଲା ଏବଂ ସେମାନେ ସମସ୍ତେ ହେଉଛନ୍ତି ମୁଖ୍ୟତଃ ବୋଧେ ଆର୍ଏସ୍ଏସ୍ ଓ ବିଜେପି ଏବଂ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଏବିପିର ପିଲାମାନେ ସେମାନେ ବାଣୀବିହାରର ପିଲା ଭଳି କେହି ଜାଣୁନଥିଲା ଛାତ୍ରମାନଙ୍କର ଏଭଳି ବ୍ୟବହାର କାହିଁ ମୁଁ ଜାଣିନି କାରଣ ମୁଁ ବାଣୀବିହାରର ଜଣେ ପୂର୍ବତନ ଛାତ୍ରନେତା ସିନେଟ୍ ମେମ୍ବର ମୁଁ ବାଣୀବିହାର କ୍ୟାମ୍ପସର ସଂସ୍କୃତି ଜାଣିଛି ତେଣୁ ସେ ପିଲାମାନେ ଯେଉଁମାନେ କରୁଥିଲେ ସେମାନେ ରାଜନୈତିକ ଭାବରେ ପ୍ରରୋଚିତ ହୋଇକରି ଆସିଛନ୍ତି ଯେ ଏଭଳି କୌଣସି ଆଲୋଚନା କରେଇ ଦେବେ ନାହିଁ ଆମେ ଆମକୁ ପୋଲିସ ଯାଇକରି ଉଦ୍ଧାର କଲା ଏବଂ ପୋଲିସ ସେଠୁ ସୋମଟ ଆମଠାରୁ ଏଫ୍ଆଇଆର୍ ନେଇଛନ୍ତି ଆମ ପିଠି ଏବଂ ମୁଣ୍ଡ ବିଭିନ୍ନ ଜାଗାରେ ମାଡ଼ ହୋଇଛି ଆମେ ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲକୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ଆମେ ଏକ୍ଜାମିନ ହୋଇକି ଆସିଛୁ ଔଷଧପତ୍ର ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ଆମେ ଆମେ ପିଲାଙ୍କ ନାଁ କାହାର ଜାଣିନୁ ନା ଆମେ ଦେଇଛୁ ଏକାଧିକ ପିଲା ଏବଂ କିଛି ପିଲାମାନଙ୍କର ମାନେ ଆଇଡେଣ୍ଟି ଦେଇଛୁ ତାର ଚୁଟି ଏମିତି ଯେ ଜଟ ରଖିଥିଲା କି ନିଶ ରଖିଥିଲା ପୋଲିସ କହୁଛି ସେଗୁଡ଼ାକୁ ଆମେ ସେମିତି ଧରିପାରିବୁ ଏବଂ ସେ ପିଲାମାନେ ମଧ୍ୟ ଏଇଠିକି ଆସିଥିଲେ ତେଣୁ ମୋଟାମୋଟି ଭାବରେ ଏଇଟା ଦେଶର ଗଣତାନ୍ତ୍ରିକ ଅନୁଷ୍ଠାନ ସମ୍ବିଧାନ ଏବଂ ଲୋକମାନଙ୍କର ସ୍ୱାଧୀନତାର ଅଧିକାର ଉପରେ ଏଇଟା ହେଉଛି ଆକ୍ରମଣ ଏବଂ ହସ୍ତକ୍ଷେପ।